ଗୋଟେ ଆଡ଼େ ସମଲେଇ ପ୍ରୋଜେକ୍ଟ କରି ସରକାର ବାହା ବାହା ନେଉଛନ୍, ଆର୍ ଗୋଟେ ଆଡ଼େ ସମଲେଇ ବିସ୍ଥାପିତ କର ଦୁଃଖ ପାସରି ଦେଇଛନ୍ ରାଜ୍ୟ ସରକାର। ବିସ୍ଥାପିତ ବାବଦକେ ଦେଇଛନ୍ ମାତ୍ର 3 ଲକ୍ଷ ଟଙ୍କା ଆର୍ କାମ ସାରିଦେଲେ। ହେଲେ ସେ 3 ଲକ୍ଷରେ ଘର କେନ୍ତା ବନାବେ ସେ କଥା ନାଇଁ ଭାବିଲେ। ଦେଖୁନି ରିପୋର୍ଟ। ଆଜ୍ଞା, ଇନୁ ଯେନ୍ ଦିନୁ ରହିଲିନ ମୋର ଭାରି ଅସୁବିଧା ହଉଛି। ଦେଖ, ମୋର ଆଖରିକେ ସ୍ୱାମୀ ନେଇ କହିଲି 3 ଲକ୍ଷ କେମି କେନ ରହିମି ବୋଲିକରି ନାଇଁ ଖାଇଲି ପଛେ ଇଟା ବନାଲି, ଆର୍ ଇଟା ସବୁ ପଡ଼ିଆ ରହିଯାଇଛେ। ଆର୍ କମେଇ ଖାଇଯିବାର ପଇସା ଦେଲେ ଯାକିର ଗାଡ଼ିତେ ବସିକରି ଯାଉଛେ, କେନ ପାଇମି ପଇସା। ପ୍ରଶାସନ ବି ଅନେକ କେତେ କହିଥିଲେ କି ସୁବିଧା କରିଦେମୁ, ସବୁ ଅନେକ ଯୋଜନା ବି କରିଦେମୁ ବୋଲେ, କିନ୍ତୁ କିଛି ତ କଲେ ନେଇ। ସବୁ ଅସୁବିଧା ହେଉଛି, କାମ କୁତା ବି ମିଳିବାର ନେ, ଦୂରିଆ ଯାଉଛୁଁ, ଛୁଆମାନେ ଅସୁବିଧା ହେଉଛି, ପାଠ ପଢ଼ାର ସବୁ ଅସୁବିଧା ହେଇଯାଉଛି। 3 ଲକ୍ଷ ଟଙ୍କା କହିଥିଲେ, 3 ଲକ୍ଷ ଟଙ୍କାର ଘର ଦ୍ୱାର ହେବା କି ନାଇଁ ହେଲା, ଘର ବାଲତା ବି ଉପରେ ଅଛୁ। 6 ମାସ କି ବର୍ଷେ ନାଇଁ ବିସ୍ଥାପିତ ହେଇକି 3 ବର୍ଷ ହେଲାନ, ଆରୁ ବିସ୍ଥାପିତ ହେବାର ପରର ଦୁଃଖ କହିଲେ ନାଇଁ ସରି। ବିସ୍ଥାପିତ ବାବଦକେ ମାତ୍ର 3 ଲକ୍ଷ ଟଙ୍କା ଦେଇ କାମ ସାରିଦେଲେ ରାଜ୍ୟ ସରକାର। ହେଲେ ସେ 3 ଲକ୍ଷରେ ଘର କେନ୍ତା ବନାବେ ସେ କଥା ନାଇଁ ଭାବିଲେ। ଜମି ତୁବାରେ ତ ସବୁ ଟଙ୍କା ଖର୍ଚ୍ଚ ହେଲା, ବାକି କାମ କେନ୍ତା କର୍ମୁ ବୋଲି ପ୍ରଶ୍ନ କରିଛନ୍ ବିସ୍ଥାପିତ। ଏତକିରେ ତାଙ୍କର ସମସ୍ୟା ନାଇଁ ସରି, ପୁରୁଣା ଘୁନଗୁଟି ପଡ଼ାନୁ ବିସ୍ଥାପିତ ହେଇଥିବା ନୂଆ ଘୁନଗୁଟି ପଡ଼ାର ଦୂରୀ ପାଖାପାଖି 4 ରୁ 5 କିଲୋମିଟର, ଫି ଦିନ ଜାନା ଆନା ଥି ବନେ ମୁସ୍କିଲ ହେଉଛି। କାମ ନାଇଁ ପାଇକି ଘରେ ହାତ ବାନ୍ଧିକି ବଇଛୁ, ପାସର ସ୍କୁଲରେ ମାଷ୍ଟର ନାଇଁ ନ କି ଭିତ୍ତିଭୂମି ମଜବୁତ ନାଇଁ ନ। ସରକାର ଆମର ପିଲାଙ୍କର ଭବିଷ୍ୟତ ନଷ୍ଟ କଲେ କହିବାର ସଙ୍ଗେ ଆମକେ ଧୋକା ଦେଇଛନ୍ କହିଛନ୍ ବିସ୍ଥାପିତ। ଆଉ କହିଥିଲେ 20 ଲକ୍ଷ ଟଙ୍କା ଦେମୁ ବୋଲି କରି ସେ ପୂଜାରୀ ମାନଙ୍କୁ ଦେଲେ, ଆମକୁ 3 ଲକ୍ଷ ଟଙ୍କା ଧରେଇ ଦେଲେ। ଆମର ଘର ବନି ନାଇଁ ପାରିଲା, ଧାନ ରହିଗଲା, ଆଉ ଆମର ଘରେ ବହୁତ ଅସୁବିଧାରେ ଆମେ ରହୁଛୁ। ଦେଖୁଛ ଟିନା ଖାପି କରି ରହୁଛୁ, ବହୁତ ତତି ଯାଉଛେ ଘର, ରହି ନା ପାରବାର, ଛୁଆ ପିଲା ବହୁତ ପୁରା ଇଏ ହେଇଯାଉଛନ୍, ଛୁଆମାନେ ପାଠ ବି ପଢ଼ି ପାରବାର ନାଇଁ ଭଲସେ। ବହୁତ ସୁବିଧା ଥିଲା ମ୍ୟାଡ଼ାମ, ଇନୁ କିଛି ସୁବିଧା ନାହିଁ, କମି ଖାଇ ବି ପାରବାର ନାହିଁ, ଆମେ କାମ କୁତା ବି ହେବାର ନାହିଁ ଇନୁ ଭଲସେ। ସେମାନେ ତ ଆମକୁ ଯେତେବେଳେ ପ୍ରତିଶ୍ରୁତି ଦେଲେ ତମେ ଇନୁ ସେନକେ ଯାଅ, ଆମେ ତମକୁ ପୂଜକମାନଙ୍କୁ ଯେନ୍ତା ଦେମୁ ଆମେ ତମକୁ ସେଇ କ୍ଷତିପୂରଣ ଦେମୁ, ତ ସେମାନଙ୍କୁ ସେ ଜିନିଷଟା ଦିଆହେଲା, ଆମକୁ କାଁ କ'ଣ ନାଇଁ ଦିଆହେଲା। ଦେଖୁନ୍, ଯେତେବେଳେ ଆମେ ସେନୁ ଆସିଲୁ ତାପରେ ଆମକୁ କହିଲେ କି ତମକୁ ଆମକୁ 2500 ଟଙ୍କା ଘର ଭଡ଼ା ଦେଲେ, କିନ୍ତୁ ମାର୍କେଟରେ ପଚାରୁନ୍ କି 2500 ଟଙ୍କା ଘର ଭଡ଼ା ନେ, ଆମେ 6000-7000 ଲେଖା ଦେଇଛୁ, ପୁଣି ସେଥି ଲାଇନ୍ ବିଲ୍ ଏକ୍ସଟ୍ରା ଦେଇଛୁ। କିନ୍ତୁ ସେମାନେ ଇନୁ ଇନକେ ଗଲେ ସେମାନଙ୍କୁ 10000-12000 ଘର ଭଡ଼ା ସେମାନଙ୍କୁ ମିଳିଲା, 20 ଲକ୍ଷ। ଆମେ ସେଇ ଯୋଜନା ଗୋଟେ କ୍ଷତିପୂରଣ କାହିଁ ଯେ ଭିନ୍ନ ଭିନ୍ନ କଲେ, ତ ଏଇଟା ଆମକୁ ସମଲେଇ ଯୋଜନାରେ ସେମାନଙ୍କୁ ଆର ଆମକୁ ଭେଦଭାବ କରିକିନା ପୁରା ଦେଲେ। ଏଠି ଯେଉଁ 3 ଲକ୍ଷ ଟଙ୍କା ଦେଇଛନ୍ତି ଆମକୁ, ସେମାନେ ସେ 3 ଲକ୍ଷ ଟଙ୍କାରେ ଘର ଭଡ଼ା ଦେଇଛନ୍ତି, ଦେବ ବୋଲି 2500 ଲେଖାନ୍ ହେଲେ ସେ ଘର ଭଡ଼ା ଦେବୁ କି ସେ ଘର ଦ୍ୱାରା ବି କିଛି ହେଇନି, ଅଧା ହେଇଛି, କିଛି କମ୍ପ୍ଲିଟ୍ ହେଇନି, ଛୁଆମାନେ ବି ଦୂର ହେଉଛି, ପଢ଼ି ଯାଇପାର ନେଇ ଯାଇପାରବାର। ବିସ୍ଥାପିତକୁ କେନ୍ତା ଧୋକା ଦେଲେ ରାଜ୍ୟ ସରକାର? ପହିଲା କହିଲେ ଜାଗା ଛାଡ଼ିଲେ ପୂଜକକୁ ଯେତିକି କ୍ଷତିପୂରଣ ଦିଆଯିବା ସେମାନଙ୍କୁ ବିଲ୍ ସେତିକି ଦିଆଯିବା, ତାପରେ କହିଲେ 640 ସ୍କୋୟାର ଫୁଟରେ ଛାତ ଘର ନେଇ କଲେ 3 ଲକ୍ଷ ଟଙ୍କା ଆରୁ ଜମି ପଟ୍ଟା ନେଇ ମିଳେ। ଘର ବାବଦକେ ଯେନ୍ ପଟ୍ଟା ଦେଲେ ତାକେ ବିନା ପ୍ରଶାସନର ଅନୁମତିରେ କାହାକେ ବିକି ନାଇଁ ପାରନ୍ ବୋଲି ଅଭିଯୋଗ କରିଛନ୍ ଲୁକେ। ଖାଲି ସେତ୍କି ନାଇଁ, ସେ ଘର ଭଡ଼ା ବାବଦକେ ପୂଜକମାନଙ୍କୁ 7-8 ହଜାର ଟଙ୍କା ଦେଇଥିବାର ବେଳେ ବିସ୍ଥାପିତକୁ ମାତ୍ର 2500 ଟଙ୍କା ଦେଇ ଠକିଥିବାର ଅଭିଯୋଗ କରିଛନ୍ ଲୋକମାନେ। ଆମେ ଆସିଲା ବେଳେ ଆମେ ପହିଲା ବିସ୍ଥାପିତ ହେଇକରି ଆସିଲୁ 180 ପରିବାର, ସେତ୍କି ହେଲେ ଆମକୁ ପ୍ରତିଶ୍ରୁତି ମିଳିଥିଲା ଯେ ପୂଜକ ଭାଇମାନଙ୍କୁ ଯାହା ଦିଆଯିବା ତମକୁ ବି ତାହା ଦିଆଯିବା, ଆଉ ଏହା ଯେ ନିନ୍ଦ୍ରା ଆବାସ ବଦଳରେ 2,20,000 ଟଙ୍କା ଦିଆ ହେଉଥିଲା, ସେଟାକେ 3 ଲକ୍ଷ କରିକରି ଆମେ ଦେଇଛୁ, ତମେ ଘରଟା ବନ ବୋଲି କହୁଥିଲେ। ଆଉ ସେତ୍କି ବେଲେ ଆମକୁ କହିଲେ କି 640 ସ୍କୋୟାର ଫୁଟ ଜମିରେ ଯଦି ଛତ୍ ଘର ନା ବନବ ବୋଲେ ପଟା ବି ନା ଦିଆଯାଏ ବୋଇଲେ, ତ ଯେତେବେଳେ 640 ସ୍କୋୟାର ଫୁଟ ଜମିରେ ଆମେ ଘର ବନାବାର ଲାଗି ଦେଖିଲୁ ବୋଲେ ସମସ୍ତଙ୍କର ପଇସାଟା ସର୍ଟେଜ୍ ହେଲା, ଆଉ ଘରର ଯେନ୍ ଭାଲୁଏସନ୍ଟା ମିଳିଥିଲା ପ୍ରାୟ 80% ଲୋକ 50,000 ଟଙ୍କା ଘରର ଭାଲୁଏସନ୍ ମିଳିଥିଲା, ଆଉ ଯିଏ ଯେନ୍ତା ଘରଟା ବନେଇଥିଲେ କି 2-4 ଲକ୍ଷ ଟଙ୍କା ଅଟକା ବି ପାଇଥିଲେ, କିନ୍ତୁ ସେତିକି ଘର ନାଇଁ ବନି କମ୍ପ୍ଲିଟ୍। ଆଜି ଆମର ଛୁଆମାନଙ୍କର ଭବିଷ୍ୟତ ବି ଅନ୍ଧାର ହେଇଗଲା ମିତାନ ଲାଗୁଛି। ଆଜି ଆମକୁ ଛୁଆମାନଙ୍କୁ ଛାଡ଼ି ଯିବା ଲାଗି ହେଲେ ନାଇଁ ହେଲେ ବି ଆମକୁ ନେଇକା 6-7 କିଲୋମିଟର ଯିବା ଲାଗି ପଡ଼ୁଛି, ସେନ ଆମକୁ ମାତ୍ର ନେଇକା 0.5 କିଲୋମିଟରରୁ 1 କିଲୋମିଟର ଭିତରେ ହିଁ ମ୍ୟାକ୍ସିମମ୍ ସ୍କୁଲ ଥିଲା, ଯେନ୍ଟାକି ଆମକୁ ବହୁତ ସୁବିଧା ହେଉଥିଲା। ଆମର ଏଥିରୁ ନା ଟ୍ରାନ୍ସପୋର୍ଟିଂ ବି ଆମର ବହୁତ ଖର୍ଚ୍ଚ ହେଇଯାଉଛି, ଆଉ ସେମାନେ ଘର ବନାବାର ଲାଗି ଆମକୁ ମାତ୍ର 3 ଲକ୍ଷ ଟଙ୍କା ଦେଇଥିଲେ, ଯେନ୍ଟାକି ଆମର ଅଲଗା ଲୋକମାନଙ୍କୁ 20 ଲକ୍ଷ ଟଙ୍କା
ଦେଇଥିଲେ ଆଉ ସେଥିର୍ ଲାଗି ବୋଲି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହଉଛୁ। ଗୁଟେ ଆଡ଼େ ସମଲେଇ ପ୍ରୋଜେକ୍ଟ କରି ସରକାର ବାହା ନେଉଛନ୍, ଆର୍ ଗୁଟେ ଆଡ଼େ ସମଲେଇ ବିସ୍ଥାପିତଙ୍କ ଦୁଃଖକେ ପୁରା ପାସରି ଦେଇଛନ୍ ରାଜ୍ୟ ସରକାର। ଜାଗା ବଦଳିଛି, ପରିଚୟ ବଦଳିଛି, କିନ୍ତୁ ସମସ୍ୟା ଯେମିତିକୁ ସେମିତି। ଗଲା ତିନି ବର୍ଷ ହେଲାଣି ଏମାନେ ହେଉଛନ୍ତି ସେହି ସମଲେଇ ବିସ୍ଥାପିତ ଯିଏକି ସରକାରଙ୍କ ପ୍ରତିଶ୍ରୁତି ଉପରେ ନିର୍ଭର କରି ଏଠାକୁ ଆସିଥିଲେ। ସବୁ ସୁବିଧା ଯୋଗାଇ ଦିଆଯିବ, ଖାଇବାଠାରୁ ଆରମ୍ଭ କରି ଘରଠାରୁ ଆରମ୍ଭ କରି ଇଭିନ୍ ଇଫ୍ ଯଦି ଆପଣ କହିବେ ବିସ୍ଥାପିତ ବାବଦକୁ ଯେତିକି ଟଙ୍କା ଦେବା କଥା ମଧ୍ୟ ସବୁ ପ୍ରତିଶ୍ରୁତି ପୂରଣ କରିବେ ବୋଲି ସରକାର କହିଥିଲେ। କିନ୍ତୁ ତିନି ବର୍ଷ ହୋଇଗଲାଣି, ଏମାନଙ୍କ ସମସ୍ୟା ତ ଦୂର କଥା, ଏଠିକି ଦେଖିବା ପାଇଁ ପ୍ରଶାସନର ପାଦ ମଧ୍ୟ ଦିନେ ପଡ଼ିନାହିଁ। ଏମାନେ ହେଉଛନ୍ତି ସେହି ପୁରୁଣା ଗୁନଗୁଟିପଡ଼ାର ବାସିନ୍ଦା ଯେଉଁମାନେ ଏଠି ବିସ୍ଥାପିତ ହୋଇ ଆସିଛନ୍ତି ନୂଆ ଗୁନଗୁଟିପଡ଼ାକୁ। କିନ୍ତୁ ଏଠି ସମସ୍ୟା କଲେ ନ ସରେ, ନିର୍ବାଚନ ଆସିଲାଣି, ଏମାନେ ପ୍ରଶ୍ନ ପଚାରିବା ପାଇଁ ରିପୋର୍ଟ କାର୍ଡ ଧରି ହାତରେ ପ୍ରସ୍ତୁତ ରହିଛନ୍ତି କି ଆମକୁ ଦେଇଛ କ'ଣ। ସମଲେଇ ପ୍ରକଳ୍ପ କରି ବାହାବା ତ ନେଲ, କିନ୍ତୁ ଆମକୁ ଦେଇଛ କ'ଣ? ସରକାର ପ୍ରତିଶ୍ରୁତି ପାଳନ କରି ଦେଇଛନ୍ତି ଧୋକା। ସମ୍ବଲପୁର ନୂଆ ଗୁନଗୁଟିପଡ଼ାରୁ କ୍ୟାମେରା ପର୍ସନ ରବିନାରାୟଣ ଜେନାଙ୍କ ସହିତ ନୀଳିମା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଆଇଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।